এবং মৃত্যু করেন অধিকার ছেড়ে। ସୁଦ୍ଧା ବଳକା ଥିଲା 1,33,000 ପ୍ରଣାଳୀ 25,193 ଟଙ୍କା, ଘର ଭଡ଼ା ପ୍ରଣାଳୀ 93,000 ଟଙ୍କା, ମୋଟ ପ୍ରଣାଳୀ ଆଦାୟ ହୋଇଛି 11,00,000। ସଂଘ ଖର୍ଚ୍ଚ 41,110 ଟଙ୍କା, ବଗିଚା ଖର୍ଚ୍ଚ 8,840 ଟଙ୍କା, 65,000। ନିର୍ମାଣ ଖର୍ଚ୍ଚ 8,71,000। ଆକାଉଣ୍ଟରେ ଡିପୋଜିଟ୍ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜାରକା ସେଟା ଅଛି 9,553 ଟଙ୍କା। ଏତତ୍ ବ୍ୟତୀତ ଓଡ଼ିଶୀ ଅମଳ କମଳ ଚରଣ କମଳରେ କୃତାଞ୍ଜଳି ପଟେ ପ୍ରାର୍ଥନା ଦୀନ ଦୟାଳୁ ଠାକୁର, ଆମେ ଦୀନ ଭକ୍ତଗଣ ଆପଣଙ୍କ ନିର୍ଦ୍ଦେଶ ଆମେ କେତେ ଦୂର ସମର୍ଥ ହୋଇଛୁ ତାହା ଆପଣଙ୍କୁ ହିଁ ଜଣା। ଲୋକ ସେବାରେ ନିତ୍ୟ ଦାସ କରି ସେବାର ସୁଯୋଗ।